ଜୟ ଶ୍ରୀରାମ। ସୁଭଦ୍ରା ଯୋଜନା ଆବେଦନକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ପ୍ରବାସୀ ମହିଳା ମଧ୍ୟ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ତେବେ କେଉଁ ପ୍ରବାସୀ ମହିଳା ଏବଂ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟକୁ ପାଇପାରିବା। ତେବେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମ ଯାଇକି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଅଛି ଆଜିକାଲି ଆମେ ଜାଣିନେବା। ତେବେ ସୁଭଦ୍ରା ଯୋଜନା, ଏହି ଯୋଜନାରେ ଆମର ଯୋଉ ଓଡ଼ିଶାରେ ମହିଳା ହିତାଧିକାରୀମାନେ ପାଖାପାଖି 80 ଲକ୍ଷ ହିତାଧିକାରୀମାନେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପାଇସାରିଲେଣି। ତେବେ ଆହୁରି ଅନେକ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି। ତ ପାଖାପାଖି ରାଜ୍ୟରେ ଆହୁରି 20 ଲକ୍ଷ ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଅପେକ୍ଷାରେ ଅଛନ୍ତି। ତେବେ ସେଥିମଧ୍ୟରୁ ମଧ୍ୟ ଅନେକ ମହିଳା ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ବାସିନ୍ଦା, ସେମାନେ ଅନ୍ୟ ରାଜ୍ୟରେ କର୍ମ ନିଯୁକ୍ତି ବା କର୍ମସଂସ୍ଥା ମାନଙ୍କରେ କାର୍ଯ୍ୟ କରୁଛନ୍ତି ଏବଂ ଫ୍ୟାମିଲି ମାଧ୍ୟମରେ ମଧ୍ୟ ଚଳୁଛନ୍ତି। ତେବେ ସେହି ମହିଳା ହିତାଧିକାରୀ ମାନଙ୍କ ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡାମ ସୂଚନା ପ୍ରକାଶ କରିଛନ୍ତି କି ସେମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ତାର ମାନେଟି ହେଉଛି ଏହା କି ଆମେ ଓଡ଼ିଶାର ବାସିନ୍ଦା, କିନ୍ତୁ ଆମେ ନିଜର ସ୍ୱାମୀଙ୍କ ପାଖରେ ଅନ୍ୟ ରାଜ୍ୟରେ ରହୁଛନ୍ତି। ଯେପରିକି ଆମେ ହାଇଦ୍ରାବାଦ, ବାଙ୍ଗାଲୋର, ପୁନେ, ମହାରାଷ୍ଟ୍ର ଏଇଭଳି ଜାଗାରେ ଆମେ ରହୁଛନ୍ତି। ସେଠି ଯଦି ଆମେ ରହୁଛନ୍ତି, କିନ୍ତୁ ଆମର ଆଧାର କାର୍ଡଟି ଆକ୍ଚୁଆଲି ହେଉଛି କ'ଣ ଓଡ଼ିଶାର, ତେବେ ଆମେ ନିହାତି ଭାବେ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବା। ଯଦି ଜଣେ ଲୋକ ବାହାର ରାଜ୍ୟରେ କାମ କରୁଅଛି, ତାର ଦରମା ମଧ୍ୟ 15,000 ଟଙ୍କା ଭିତରେ ଅଛି, ସେଇ ହିତାଧିକାରୀ ମାନେ ମଧ୍ୟ ସେ ମଧ୍ୟ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ତ ଏଇଭଳି ଭାବରେ ଯେଉଁ ମହିଳା ହିତାଧିକାରୀ ମାନେ ବାହାର ରାଜ୍ୟରେ ରହିକି ନିଜର ବସତି ସ୍ଥାପନ ବା ଜୀବନ ଯାପନ କରୁଛନ୍ତି, ସେହି ମହିଳା ହିତାଧିକାରୀ ମାନଙ୍କ ପାଇଁ ସୁଭଦ୍ରା ଯୋଜନାଟିକୁ ଆବେଦନ କରିପାରିବେ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଆଜି ସୂଚନା ପ୍ରକାଶ କରିଛନ୍ତି। ତେବେ ଆପଣମାନେ ଯେଉଁ ବାହାରେ ଅଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। କାରଣ ଏଟା ହେଉଛି ଆପଣମାନଙ୍କ ପାଇଁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କାରଣ ଆପଣମାନେ ଯଦି ଆବେଦନ କରୁଛନ୍ତି, ତେବେ ଆପଣମାନେ 5 ବର୍ଷରେ 50,000 ଟଙ୍କା ପାଇପାରିବେ। ତ ଏହା ତ ଗୋଟେ ବହୁତ ବଢ଼ିଆ ଖବର ନା? ଯେହେତୁ ଆପଣ ଓଡ଼ିଶାରେ ବାସିନ୍ଦା, କିନ୍ତୁ ଆପଣ ବାହାର ରାଜ୍ୟରେ ରହିଲେ ବି ଆପଣମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏଭଳି ଗୋଟେ ମାନେ ସୁଯୋଗ ପ୍ରକାଶ ବା ସୁଯୋଗ ପ୍ରଦାନ କରିଛନ୍ତି। ଇଏ ରହିଲା ଗୋଟେ କଥା। ତେବେ ଏଇ ଯୋଉ ସୁଭଦ୍ରା ଯୋଜନା ରହିଛି, ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତ କେବେ ମିଳିବ, କାହିଁ କେତେ ଡେରି ହେଉଛି, ତାହା ମଧ୍ୟ ଆଜି ଆମେ ଡିସ୍କସନ କରିବା ବା ଏବେ ମଧ୍ୟ କରିନେଉଛୁ ମୁଁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ପାଖାପାଖି 80 ଲକ୍ଷ ଲୋକମାନଙ୍କୁ ମିଳିସାରିଛି। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ମିଳିବାକୁ ଅଛି, ସେଥିରେ ଆଉ 20 ଲକ୍ଷ ହିତାଧିକାରୀ ମାନେ ପାଇବେ। ତ ଏହା ହେଉଛି 20 ଲକ୍ଷ ହିତାଧିକାରୀ ମାନଙ୍କ ପାଇଁ ଯେହେତୁ ଟିକେ ଭେରିଫିକେସନ ପ୍ରୋସେସ ଚାଲୁଅଛି, ସେଇପାଇଁ ଟିକେ ଡେରି ହେଉଛି। ତାପରେ ମଧ୍ୟ ରହିଲା, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଅପ୍ଟ ଆଉଟ୍ ଅପସନ ପାଖାପାଖି 30,000 ମହିଳା ହିତାଧିକାରୀ ମାନେ କରିଥିଲେ। କିନ୍ତୁ ଯୋଉ ଅପ୍ଟ ଇନ୍ ଅପସନ ଯେତେବେଳେ ସୁଭଦ୍ରା ଯୋଜନା ପୋର୍ଟାଲରେ ଶୋ କଲା, ସେଥିରେ ଆଉ ମାତ୍ର 13,000 ମହିଳା ହିତାଧିକାରୀ ମାନେ ସେଥିରେ ଆବେଦନ କଲେ, ଅପ୍ଟ ଇନ୍ କଲେ। କିନ୍ତୁ ଆହୁରି 17,000 ଏପର୍ଯ୍ୟନ୍ତ କରିନାହାନ୍ତି। କାହିଁକି କରିନାହାନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ। ତ ଇଏ ହେଉଛି ଗୋଟେ କଥା। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କୁ ବାରମ୍ବାର ସୁଭଦ୍ରା ଯୋଜନାର ଯୋଉ eKYC update ପ୍ରୋସେସଟି ଅଛି, ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ କହିଲେ କି ଫିଙ୍ଗର ପ୍ରିଣ୍ଟ ଦ୍ୱାରା eKYC ଅପଡେଟଟି କରିନିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ 20 ଲକ୍ଷ ଲୋକ ଆହୁରି ଆବଶ୍ୟକ ଅଛି। ସେଥିମଧ୍ୟରୁ 2 ଲକ୍ଷ ମହିଳା ହିତାଧିକାରୀ ମାନେ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। ତାମାନେ ଚିନ୍ତା କରିପାରନ୍ତୁ, ଏଇ ଯୋଉ ତିନିଟା ପ୍ରୋସେସ ମୁଁ ଆପଣଙ୍କୁ କହିଲି, ତିନିଟା ଯାକ ପ୍ରୋସେସରେ ମହିଳା ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ମଧ୍ୟ ଧ୍ୟାନ ଦଉନାହାନ୍ତି। ଯାହାଦ୍ୱାରା କି ମାନେ ସୁଭଦ୍ରା ଯୋଜନାର ଟଙ୍କାଟିକୁ ଦବା କଥା, ସେ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚିକା ଯାଉଛି, ଯାହାଫଳରେ ଡେରି ମଧ୍ୟ ହେଉଛି। ତଥାପି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡାମ ତତ୍ପରତାର ସହିତ ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ପାଖାପାଖି ଯାହା ବି ଲାଗୁଛି, ଆମର ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡାମ। ତେବେ ଦେଖାଯାଉ କେଉଁ ତାରିଖରେ ଏହି ମାନେ ପଇସାଟି ମିଳିବ ବୋଲି ସେ ପ୍ରକାଶ କରୁଛନ୍ତି। ଯଦି ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ ପାଇ ସାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.